ଅଛି ପାଣିରେ ଠିକ ଗାଧୁଛି ସବୁ କୋଉ ବନ୍ଧି ଗାଧୁଲୁ ତୁଇ ମୁଁ ଏଇଟା କହୁ ବନ୍ଧ ପୁଣି ମୁଇଁ ତମ ଗାଁ ବନ୍ଧଟା କହିପାରିବିନି ଯେ ନାଇଁ ମୁଁ ଯିବି ଗାଧି ଯେ କୋଉ ବନ୍ଧୁ କହିଲି ସିନା ଯିବି ଯେ ପୁଣି ହେଇ ବନ୍ଧଟାକୁ ତ ଯାଇଥିଲି ମୁଇଁ କୋଉ ପଟେ ଏ ବନ୍ଧଟା এইপটে বন্ধটা କୋଉ ପଟେ ଏ ରାସ୍ତାର ପଟେ ଯୋଉଟା এই ଯୋଉଟା এই যে সময় ঘটা কি তালচিরিয়া বন্ধ হাটা গাই ଆଉ না হাড়া চালছে বন্ধ হাড়ে ଆଉ କୋଉଠି ଗାଧୁଲୁ ଚାଲି ଚାଲି ଯାଇପାରିଲୁ হ্যাঁ ମିଛ କହୁଛୁ ତୁ ଚାଲି ଯାଇଥିଲୁ চাল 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 ଆଉ কোଉଠି যায় ତୁ ଚାଲି ତୋଟେ ଗଲୁ ଭାରି ଆଉ এই ଆଜି ଆଉ ଆଜି ଯାଇନି ଆଉ କେବେ ଏ ଖରା ଦିନ ନା ଆଜି ଯେ ମତେ ମୁଁ ଯିବି ଗାଧି ଯେ ପୁଣି ତୋଳି ଯିବୁ କାନ୍ଦେ ହାଡ଼ କାନ୍ଦିବୁ ହେତ ବାଟ ଆଉ କୋଉଠି ଗାଧିବି ଯେ ବନ୍ଧଟିରେ କୋଉ ବନ୍ଧୁ ତୁ କୋଉ ବନ୍ଧୁ ଗାଧିବି କହ ଖାଲି ହସୁଛୁ ଆଉ ହେ ବନ୍ଧଟା ଆଗକୁ କେତେ ବାଟ ବି କୋଉଠି ବନ୍ଧଟା କହିଲେ ସିନା ଯିବି କୋଉଠି ବନ୍ଧଟା କହିଲେ ସିନା ଯିବି ହେଟା କହୁଲା ବନ୍ଧଟା କହିପାରିବିନି ମୁଇଁ ଆପଣ କହୁଛୁ ତୁ ଦେଲୁ ଗାଧି ମୁଁ ଯାଇନି ତୁ ଗାଧି ଦେଲୁ ବୋଲେ ମୁଁ ଯାଇଥିଲି ରେ ମନେ ପଡ଼େ ଆଉ ମନେ ନାହିଁ ମତେ କହନି ରେ ମୁଁ ଏରା ଜାଣିପାରୁନି ମୁଇଁ ତ ବଢ଼ିଆ ଜାଣିପାରୁନି ବେଳି ଆଉ କିରା କହୁଥା